ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଏଇଠି ବିନ୍ ଆଳୁ ଭଜା କରିବି। ତ ସେଥିପାଇଁ ଏମିତି କିଛି ବିନ୍ସ ଆଉ ଆଳୁକୁ ଏଇଭଳି ଭାବରେ କାଟି ନେଇଛି, ଛୋଟ ଛୋଟ ଏମିତି କରିକି, ଲମ୍ବା ଲମ୍ବା। ବେଶୀ ଆଳୁକୁ ସରୁ କରିବାନି, କାରଣ କଲେ ପୁରା ଫିଟିଯିବ। ତ ସେ ଏମିତି ଟିକେ ଜଷ୍ଟ ମୋଟା ରଖିକି ଆଉ ବିନ୍କୁ ଏମିତି ଗୋଟେ ବିନ୍କୁ ତିନି ଖଣ୍ଡ ଲେଖେ କରିକି ଏମିତି କାଟିକି ରଖିଦେଇଛି। ତ ବିନ୍ସ ଆଳୁ ଭଜା କରିବା, ସେଥିପାଇଁ ଚାଲନ୍ତୁ ଏବେ ଦେଖି ନେବା। ମୁଁ ଗ୍ୟାସ୍ରେ କରେଇ ବସେଇକି ଭଜାଟାକୁ ଆରମ୍ଭ କରିବି। ଏଇଠି ମୁଁ ପ୍ୟାନ୍ ବସେଇ ସାରିଥିଲି ତାତିବା ପାଇଁ। ତ ଏଇଟା ଏବେ ତାତି ବି ଗଲାଣି। ତ ଏବେ ତେଲ ଦେଇ ଦେଇକି ଭଜାଟାକୁ ବସେଇ ନେବା। ଏତିକି ତେଲ, ମୁଁ ବେଶୀ ତେଲ ଦେବିନି ଏଠି, ଅଳ୍ପ ତେଲରେ ଏଇ ଭଜାଟାକୁ କରିବା। ତ ସେଥିପାଇଁ ଏମିତି ମୁଁ 2 ଟେବୁଲ୍ ସ୍ପୁନ୍ ବା 2 ଚାମଚ ତେଲ ନେଇଗଲି। ମୁଁ ଏଇଟା ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ଏଇଟା କରିପାରିବେ। ଗୋଟେ କଞ୍ଚା ଲଙ୍କାକୁ ଏମିତି ଜଷ୍ଟ ଦୁଇ ଖଣ୍ଡ କରିକି ଏଇଠି ପକେଇ ନେବା। କଞ୍ଚା ଲଙ୍କାର ଫ୍ଲେଭରଟା ଟିକେ ଭଜାରେ ରହିଲେ ଭଲ ଲାଗେ। ତ ସେଥିପାଇଁ ଏଇଠି ଏମିତି ପକେଇକି ଥରେ ଖାଲି ଏମିତି ଜଷ୍ଟ ଓଲଟେଇ ଦେବି। କଞ୍ଚା ଲଙ୍କା ସେତେବେଳେ ଏମିତି ଦୁଇ ଖଣ୍ଡ କରିକି ନେବେ, ଗୋଟା ରହିଲେ କଞ୍ଚା ଲଙ୍କା ଫୁଟିଥାଏ। ତ ସେଥିପାଇଁ ଏମିତି ଜଷ୍ଟ ଦୁଇ ଖଣ୍ଡ କରିଦେଇକି ଆକୁ ପକେଇ ନେବା। ଏବେ ଟିକେ ସୋରିଷ ଦେଇଦେବା ଜଷ୍ଟ ଫୁଟିବା ପାଇଁ। ସୋରିଷ ଏଠି ଏବେ ଫୁଟିଲାଣି। ଏବେ ଦେଇଦେବା। ସ୍ୱାଦ ଅନୁସାରେ ଏଠି ଏବେ ଟିକେ ଲୁଣ ଦେଇଦେବା। ଆପଣ ଲୁଣର ମାତ୍ରା କମ୍ ବେଶୀ କରିପାରିବେ ଆପଣଙ୍କ ପରିବା ଅନୁଯାୟୀ। ଆଉ ଟିକେ ସ୍ୱାଦ ଅନୁସାରେ ହଳଦୀ ଦେଇଦେବା। ଏବେ ଆକୁ ଏମିତି ଥରେ ଦୁଇ ଥର ଏମିତି ଓଲଟେଇ ଦେବା, ଉପର ତଳ କରିକି ତାକୁ ଘୋଡ଼େଇ ନେବା ସିଝିବା ପାଇଁ। ଏଇଟା ଏବେ ଟିକେ ଚେକ୍ କରି ନେବା ହେଲାଣି କି ନାହିଁ। ମୁଁ ମଝିରେ ମଝିରେ ଏଇଟା ଚେକ୍ କରି ନେଇଥିଲି, ଏଇଟା ହେଇନଥିଲା, ସେଥିପାଇଁ ଆଉ ଟିକେ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଏଇଟା ପୁରା ହେଇଯାଇଛି। ଏବେ ଟିକେ ଏମିତି ଆଳୁରେ ମାରିକି ଦେଖି ନେବା। ହଁ, ଏଇଟା ପୁରା ହେଇଯାଇଛି, ଏବେ ସିଝି ଯାଇଛି। ଆଉ ତାକୁ ଥରେ ଖାଲି ଜଷ୍ଟ ଏମିତି ଓଲଟ ପାଲଟ କରିକି ଆଉ ଥରେ ଭାଜି ନେବା। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ, ବନ୍ଦନା କିଚେନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ମୁଁ ଆଉ ଭିଡ଼ିଓ ପରେ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏଇଭଳି ଭାବରେ ଏମିତି ସହଜ ଆଉ ସରଳ ଭଲ ଭଲ ଘରୋଇ ରୋଷେଇ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍, ତାକୁ ଥରେ ଏମିତି ଓଲଟ ପାଲଟ କରିକି ଭାଜି ନେବା। ଏବେ ଏଇଟା 1 ମିନିଟ୍ ପରେ ପୁରା ଖାଇବା ପାଇଁ ପ୍ରସ୍ତୁତ ହେଇଯିବ ଆମର ବିନ୍ ଆଳୁ ଭଜା। ତ ଆପଣ ଏଥିରେ, ମୁଁ ଆଜି ବିନା ପିଆଜରେ ଏଇଟା କରିଛି, ଆପଣ ଚାହିଁଲେ ଭିତରେ ତେଲ ପକାଇଲା ବେଳେ ପିଆଜ ଭାଜିକିନା ବି କରିପାରିବେ, ତା ଟେଷ୍ଟ ବି ବହୁତ ଭଲ ରହିବ। କିନ୍ତୁ ଆଜି ମୁଁ ସାଧାରେ କରୁଛି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ବି ଦେଖାଯାଉଛି। ତ ଏଇ ସିଜନରେ ବହୁତ ବିନ୍ ଭଲ, ଫ୍ରେଶ୍ ବିନ୍ ବହୁତ ଇଜିଲି ମିଳିଯାଉଛି। ତ ଏଇଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଭଜା ଏବେ ପୁରା ଆମର ପରଫେକ୍ଟଲି ହେଇଗଲାଣି। ତ ଏଇଠି ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଏଇଟାକୁ ଗରମା ଗରମ ଖାଇବା ପାଇଁ ସର୍ଭ କରିବି। ତ ଏଇଭଳି ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ହେଲା ମୋ ସାଙ୍ଗରେ କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବେଲ୍ ଆଇକନ୍ ନିହାତି ପ୍ରେସ୍ କରନ୍ତୁ। ତ ଭିଡ଼ିଓଟି ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର।